ବନ୍ଧୁ ବିଶ୍ୱାସ ନହେଲେ ବି କଥାଟି ସତ। ମଣିଷ ପାଖରେ ନା ସୁଖ ଥିଲେ ସେ କାହାକୁ ବି ପଚାରେ ନାହିଁ କି ଖାତିର ମଧ୍ୟ କରେ ନାହିଁ। ଏପରିକି ସେ ତା ନିଜର ଲୋକମାନଙ୍କୁ ନା ପର କରିଦିଏ। ଆଉ ବନ୍ଧୁ ଦୁଃଖରେ ପଡ଼ିଲେ ନା ମଣିଷ ସମସ୍ତଙ୍କୁ ଖୋଜିଥାଏ। ଏପରିକି ଦୀର୍ଘ ଦିନ ଧରି କାଟି ଦେଇଥିବା ସମ୍ପର୍କକୁ ବି ଯୋଡ଼ିବାକୁ ଖୋଜି ବୁଲେ। ତେଣୁ ବନ୍ଧୁ ଦୁଃଖ ବେଳେ ଯେଉଁମାନେ ଲୋଡ଼ା ନା ସୁଖରେ ମଧ୍ୟ ସେମାନଙ୍କୁ ଆପଣାର କରି ରଖନ୍ତୁ। ଆଉ ବନ୍ଧୁ ମଣିଷ ବଡ଼ ହୋଇଗଲେ ନା ପିଲାଦିନ ଭୁଲିଯାଏ। ବିବାହ ପରେ ପିତାମାତାଙ୍କୁ ଭୁଲିଯାଏ। ଆଉ ପିଲାଛୁଆ ହେଲା ପରେ ନା ଭାଇ ଭଉଣୀଙ୍କୁ ବି ଭୁଲିଯାଏ। ଆଉ ପଇସା ହୋଇଗଲେ ନା ଗରିବ ଲୋକଙ୍କୁ ଭୁଲିଯାଏ। ଆଉ ଯେତେବେଳେ ବୁଢ଼ା ହୋଇଯାଏ ନା ସେତେବେଳେ ଭୁଲି ଯାଇଥିବା ସମସ୍ତଙ୍କୁ ନା ମନେ ପକାଇଥାଏ। ଏହା ହିଁ ଅପ୍ରିୟ ସତ। ତ ବନ୍ଧୁ ମୋର ଏହି କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ କରିବେ।